ଏ ଅତି ଦୁଃଖଦ କଥା ଯେ ଯେଉଁ ଫକୀରମୋହନ କଲେଜର ଯେଉଁ ଛାତ୍ରୀ ଯିଏକି ପ୍ରାୟ 90-95 ଭାଗ ପୋଡ଼ି ଯାଇଥିଲା ଏବଂ ସେ ତାର ମୃତ୍ୟୁ କଥାଟା ଘୋଷିତ ହେଇଛି କାଲି ରାତିରେ, ଯେଉଁଟାକି ତାର ବାପା କି ଅନ୍ୟମାନେ ବି ସନ୍ଦେହ କରୁଥିଲେ ଏବଂ କହୁଥିଲେ ଯେ ଆମର ଝିଅ ପ୍ରାୟ ନାହିଁ ଏବଂ ତାକୁ କ୍ଲିନିକାଲି ବିଭିନ୍ନ ନୋରାଡ଼ ଫୋରାଡ଼ ଅନ୍ୟ ସବୁ ଦିଆଯାଉଥିଲା, ଇଞ୍ଜେକ୍ସନ୍ ଆଡ଼ମିନିଷ୍ଟ୍ରେସନ୍ କରାଯାଉଥିଲା। ପରଦିନଠୁ ଏଇଭଳିଆ ସ୍ଥିତି ଥିଲା, ସଙ୍ଗୀନ ଥିଲା ଏବଂ ସେ କାଲି ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରାଯାଇଛି ଏବଂ ଏଇ ଘଟଣା ସବୁ ରାଜ୍ୟକୁ ଚହଲେଇ ଦେଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ଆଶଙ୍କା ଏବଂ ଯେଉଁ ଗୋଟେ ଆମର ଯେଉଁ ସେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଶୈକ୍ଷିକ ବାତାବରଣ ହେଉ, ଧାରାବାହିକ ଭାବରେ ରାଜ୍ୟରେ ଯେଭଳି କଲେଜ ଛାତ୍ରୀ ଗୋପାଳପୁରରେ ଯେଭଳି ଗଣଧର୍ଷିତ ହେଲା, ତାପରେ ଏ ଘଟଣା ଗଲା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତାକୁ ଯିଏ ଲୋକଙ୍କ ସରକାର କହୁଛନ୍ତି ତାକୁ 1 ତାରିଖରୁ ସେ ଟ୍ୱିଟ୍ କରି ସମସ୍ତଙ୍କୁ ଜଣାଇଛି, ମାନେ ଲୋକାଲ ନେତାଙ୍କଠୁ, MLA ଏମ୍ପିଙ୍କଠୁ। MP ତ ନିଜେ ମାନିଛନ୍ତି ଯେ 5 ତାରିଖରେ ସେ ତାକୁ ଡାକି କଥା ହେଇଥିଲେ, ବାଲେଶ୍ୱର MP, ଏବଂ କିଏ ସେ ବି କହୁଛନ୍ତି ଯେ ମୁଁ ଭାବିନଥିଲି ଏତେ ଏମିତି ହେଇଯିବ ବୋଲି, କିନ୍ତୁ ଅନ୍ୟମାନେ ରେସ୍ପଣ୍ଡ ତାକୁ କରିନାହାନ୍ତି ଏବଂ ଯାହାକୁ ତାର ଫଳ ହେଲା ହୁଏତ ଇଣ୍ଟରଭେନସନ୍ କରିଥିଲେ। 6 ମାସ ଧରି ସେ ଛାତ୍ରୀ ତାଙ୍କର ସଂଗ୍ରାମ କରୁଛନ୍ତି ବିଭିନ୍ନ କଥାକୁ। ଇଣ୍ଟରନାଲ୍ ଯେଉଁ କମିଟି କୁହାଯାଉଛି ଖାଲି ନାଁକୁ ଘୋଷଣା କରାଯାଇଛି ଏବଂ ସେ ଛାତ୍ରୀ ଜଣକ 1 ତାରିଖରେ ଅତିଷ୍ଠ ହେଇ ଶେଷରେ, ଯେହେତୁ ସେ ଗୋଟେ ସଂଗଠନରେ ଅଛି ଯାହାକି ଶାସକ ଦଳ ସହିତ ସମ୍ପୃକ୍ତ ଏବଂ ତାକୁ ସେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଂସଦ, ବିଧାୟକ ସମସ୍ତଙ୍କୁ ଜଣାଇଛି, କିନ୍ତୁ ସେ ନ୍ୟାୟ ଆଜି ପାଇଲା ନାହିଁ ଏବଂ ତାର ଜୀବନ ହେଲା, ତାର ଅମୂଲ୍ୟ ଜୀବନ ତାର ବାପା ମା ଭାଇକି କିଏ ଫେରାଇବ? ନିଶ୍ଚୟ ଆମର ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ହାୟର ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ କିମ୍ବା କେନ୍ଦ୍ରରେ ବି ଶିକ୍ଷାମନ୍ତ୍ରୀ ଅଛନ୍ତି, ସେମାନେ ଚାହିଁଥିଲେ ଏ ଘଟଣାକୁ ଯଦି ରେସ୍ପଣ୍ଡ ନେଇଥାନ୍ତେ କି ତ୍ୱରିତ ଭାବରେ ନିର୍ଦ୍ଦେଶ ଦେଇକରି କରେଇଥାନ୍ତେ, ହୁଏତ ତାକୁ ଆସୁଏଜ୍ କରି ହେଇଥାନ୍ତା। ତେଣୁ ଇଏ ଦୁଃଖଦ ଘଟଣା ଏବଂ ଇଏ ଆମ ଗୋଟେ କଳଙ୍କ ଆମର ବ୍ୟବସ୍ଥାର। ଏବେ ସମବେଦନାର ସୁଅ ଛୁଟିବ, ସବୁ କଥା ହେବ, କିନ୍ତୁ ତା ଜୀବନ କିଏ ଫେରାଇବ? ଗୋଟେ ଛାତ୍ରୀର ଜୀବନ ତାର ବାପାକୁ, ତାର ମାଆକୁ, ତାର ଭାଇକି, ତାର ଗାଁକୁ, ତାର ଅଞ୍ଚଳକୁ, ବଗରାଇର ସେ ଝିଅ ଏବଂ ତାର କଲେଜକୁ, ତାର ସହପାଠୀମାନେ, ସହପାଠିନୀ ଅଛନ୍ତି। ରାଜନୀତି ଛାଡ଼ନ୍ତୁ, ଗିରଫ ହୁଅନ୍ତୁ, ଗିରଫ ହେଲେ କ'ଣ ଅଛି, ତା ଜୀବନ କିଏ ଫେରାଇବ? This is the question, moot question. Why? କାହିଁକି 6 ମାସ ଧରି ସେ କରୁଥିଲା ଏବଂ କାହିଁକି ତୁମ ସିଷ୍ଟମ୍ ଏମିତି ଯେ ସେ ତାକୁ ରେସ୍ପଣ୍ଡ କଲା ନାହିଁ? କାହିଁକି ସମସ୍ତଙ୍କୁ ସେ ସବୁ ଫ୍ରଷ୍ଟ୍ରେଟେଡ଼ ହେଇକରି ସିଷ୍ଟମ୍ କାମ କରୁନି ବୋଲି ନିଜେ ଜଣେଇଲା ତାର କନଫିଡେନ୍ସ ଯେ ମୁଁ ଗୋଟେ ଆତ୍ମବିଶ୍ୱାସ, ଗୋଟେ ଝିଅର, ମୁଁ ଗୋଟେ ସଂଗଠନରେ ଅଛି, ମୋତେ ଇଏ କରାଯାଉଛି କି ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କି, କେନ୍ଦ୍ର ମନ୍ତ୍ରୀଙ୍କୁ, ଆମ MP MLAଙ୍କୁ ଗୁହାର କରିଛି, ଟ୍ୱିଟ୍ରେ ଜଣେଇଛି, ତାକୁ କାହିଁକି ରେସ୍ପଣ୍ଡ କରାହେଲାନି? ଏ ଅତି କ୍ଷୋଭର ବିଷୟ।